ହ୍ୟାଲୋ ନମସ୍କାର। ମୋ ନାଁ ସୋନାଲି, ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ରସର ସଂଜ୍ଞା ଉପରେ ପଢ଼ିବା। ରସର ସଂଜ୍ଞା ଆପଣମାନେ ଦେଖନ୍ତୁ, ଲେଖିଦେଲେ କିଛି ବୁଝିପାରିବେନି, ସେଇଥିପାଇଁ ମୁଁ ବୁଝେଇଦେବି, ତାପରେ ଆପଣମାନେ ଲେଖିବେ। ଠିକ୍ ଅଛି। କୌଣସି ରଚନା ଶୁଣିଲେ ବା ପଢ଼ିଲେ ଅପୂର୍ବ ଆନନ୍ଦ ଜାତ ହୁଏ, ତାହାକୁ ରସ କୁହାଯାଏ। ରସ ଅଚ ଧାତୁ ପ୍ରତ୍ୟୟ ଯୋଗ ହୋଇ ରସ ଶବ୍ଦଟି ସୃଷ୍ଟି ହୋଇଛି, ଯାହାର ଅର୍ଥ ରସ୍ୟତେ ଇତି ରସ, ଯାହା ଆସ୍ୱାଦନ କରାଯାଏ ତାହା ହିଁ ରସ। ଏହି ରସ୍ୟତେ ଇତି ରସ କି କହିଛନ୍ତି? ଭରତ ମୁନି। ରସ ଏକ ଆନନ୍ଦମୟ ମାନସିକ ଅବସ୍ଥା। ଏହା ମନକୁ ତନ୍ମୟ କରେ ଏବଂ ଶରୀରକୁ ପୁଲକିତ କରେ। କାବ୍ୟ ପଠନ ବା ନାଟକ ଦର୍ଶନ ଦ୍ୱାରା ପାଠକ ମନରେ ଯେଉଁ ଏକ ଅନୁରୂପ ଭାବ ସଞ୍ଚାରିତ ହୁଏ, ତାହାକୁ ଏହିପରି ଏକ ଜଗତକୁ ନେଇଯାଏ ଯେଉଁଠି ସେ ଭାବ ବେଗ ତନ୍ମୟ ହୋଇପଡ଼େ। ଫଳରେ କାବ୍ୟର ଭାବାନୁଭୂତି କିମ୍ବା ନାଟକର ଚରିତ୍ର ବା କାହାଣୀ ସହିତ ବ୍ୟକ୍ତିର ମନରେ ଭଲ ସମ୍ପର୍କ ସୃଷ୍ଟି ହୁଏ। ସେତେବେଳେ ସେ ନିଜର ଆତ୍ମାକୁ ଭୁଲିଯାଇ କାବ୍ୟ ବା ନାଟକର ନାୟକ ନାୟିକାଙ୍କ ଗତି ପ୍ରକୃତି ମଧ୍ୟରେ ଆତ୍ମବିଲୁପ୍ତି ସଂଶୋଧିତ ହୋଇଯାଏ। ଏହିପରି ତୁରୀୟ ଜଗତରେ ଉପନୀତ ହୋଇ ଆନନ୍ଦ ଅନୁଭବ କରିବାକୁ ରସ କୁହାଯାଏ। ତ ଏଥିରେ କ'ଣ କୁହାଯାଇଛି? ଯେମିତି ଆମେ ମନେ କରାଯାଏ ସିରିଏଲ୍ ଦେଖୁ, ସେଇଥିରେ ଆମେ କେମିତି ନିଜକୁ ଭୁଲିଯାଉ, ନିଜର ସତ୍ତାକୁ ଭୁଲିଯାଉ, ତାହା ସେଇଥି ମଧ୍ୟରେ ଗୋଟେ ରସ ଥାଏ ନା, ତାହାକୁ ହିଁ ରସ କୁହାଯାଏ। ତେବେ ବ୍ୟକ୍ତି ନିଜେ ରସିକ ଓ କୁଶଳୀ ହୋଇନଥିଲେ ସେହି ରସକୁ ପୂର୍ଣ୍ଣ ମାତ୍ରାରେ ଆସ୍ୱାଦନ କରିପାରିବ ନାହିଁ। ଯେମିତି ଆମେ ସିରିଏଲ୍ ଦେଖୁ, ସିରିଏଲ୍କୁ ଆମକୁ ଭଲ ନ ଲାଗିଲେ କ'ଣ ଆମେ ତାହା ଦେଖିପାରିବା? ତ ସେଇଥିପାଇଁ ଆମକୁ ଭଲ ଲାଗିଲେ ଯାଇ ଆମେ ଦେଖିବା ଏବଂ ସେଇ ରସକୁ ଆମେ ପୂର୍ଣ୍ଣ ମାତ୍ରାରେ ଗ୍ରହଣ କରିଥାଉ। ଦେଖନ୍ତୁ, ଏଥିରେ କେତେ ସୁନ୍ଦର ବର୍ଣ୍ଣନା କରାଯାଇଛି। ବସନ୍ତ ଋତୁର ଆଗମନ ସୂକ୍ଷ୍ମ ବୃକ୍ଷ ନବନୀତ ପାତ୍ରରେ ସୁନ୍ଦର ଦେଖାଗଲା ପରି ରସର ସଞ୍ଚାର ଦ୍ୱାରା ପାଠକ ବା ଦର୍ଶକ ପ୍ରାଣ ଉନ୍ମାଦିତ ହୁଏ। ଅର୍ଥାତ୍ କାବ୍ୟ, ଉପନ୍ୟାସ, ନାଟକ ପଠନ ଅବା ଦର୍ଶନ କାଳରେ ଆମ୍ଭେମାନେ ଭୟ, ବିସ୍ମୟ, କ୍ରୋଧ, ଶୋକ ଆଦି ଭାବରେ ଯେଉଁ ପ୍ରଭାବ ଅନୁଭବରୁ ସେହି ମାନସିକ ଅବସ୍ଥା ଶେଷ ପରିଣତି ହେଉଛି ଆନନ୍ଦ। ଏହା ଆହ୍ଲାଦମୟ ଚରମ ଆବେଦନର ନାମ ହିଁ ରସ। ଏହାର ଅର୍ଥ ଯେଉଁ ଆମେ ଭୟ, ବିସ୍ମୟ, କ୍ରୋଧ, ଶୋକ, ଖୁସି ଆଦି ଏହିସବୁ ଗୋଟିଏ କ'ଣ? ରସ। ତ ରସର ସଂଜ୍ଞା ଦେବାକୁ ଯାଇ ବିଶ୍ୱନାଥ କବିରାୟ କହିଛନ୍ତି, ସର୍ବୋପି ରସନାନ୍ତ ରସ। ନାଟ୍ୟଶାସ୍ତ୍ର ଭରତ ମୁନିଙ୍କ ମତରେ ରସ ହେଉଛି ଅତ୍ରଃ ରସ ଇତି କ ପଦାର୍ଥ ଆସ୍ୱାଦ୍ୟତତ୍। ଅର୍ଥାତ୍ ରସ କାହାକୁ କୁହାଯାଏ? ଯାହା ଆସ୍ୱାଦିତ ହୁଏ। ରସନାଂ ବାକ୍ୟା କାବ୍ୟଂ ସାହିତ୍ୟ ଦର୍ପଣ ବିଶ୍ୱନାଥ କବିରାଜ। ଏହି 3 ନମ୍ବର ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ। ତାପରେ ଯେ କହୁଛି ନହି ତଚ୍ଛନ୍ୟଂ କାବ୍ୟ ଧନାଲୋକର ଆନନ୍ଦବର୍ଦ୍ଧନ କହିଛନ୍ତି। ଦୀପ୍ତ ରସତ୍ୱ କାନ୍ତି ଅଳଙ୍କାର କାବ୍ୟାଲଙ୍କାର ସୂତ୍ର ବୃତ୍ତି କୁହାଯାଇଛି। ରସସ୍ୱାଦ ସମୁଚ୍ଚ ଆନନ୍ଦମୟ ମର୍ମଟ ଭଟ୍ଟ କହିଛନ୍ତି। ରସକୁ କାବ୍ୟର ଆତ୍ମା ଭାବରେ ଅଭିହିତ କରାଯାଇଛି। କାବ୍ୟ ପାଠ କଲାବେଳେ ପାଠକ ପ୍ରାଣରେ ଭାବ ଜାଗ୍ରତ ହୁଏ, ସେଇଥିରୁ ଏହି ରସ ଆସ୍ୱାଦନ ହୋଇଥାଏ। ଯେମିତି ବେଳେ ବେଳେ ଆମେ ଉପନ୍ୟାସ ପଢ଼ୁ, ସେହି ଉପନ୍ୟାସ ପଢ଼ିଲା ବେଳେ ଆମେ ଏମିତି ବୁଡ଼ିଯାଉ ଯେମିତିକି ଆମକୁ କିଛି ଇଚ୍ଛା ହୁଏନି କରିବାକୁ। ଠିକ୍ ନା? ସେମିତି କୁହାଯାଇଛି। ଏଥିରେ ଗୋଟେ ଅଛି, ଏ ପଏଣ୍ଟଟା ବି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଶୃଙ୍ଗାର ବୀର କରୁଣ ଭୂତ ହାସ୍ୟ ଭୟାନକ ବିଭତ୍ସ ରୌଦ୍ର ଇତ୍ୟଷ୍ଟ ରସ ଶାନ୍ତ ତଥା ମତ। ଅର୍ଥାତ୍ ଶୃଙ୍ଗାର, ବୀର, କରୁଣ, ଅଦ୍ଭୁତ, ହାସ୍ୟ, ଭୟାନକ, ବିଭତ୍ସ, ରୌଦ୍ର ଓ ଶାନ୍ତ, ଏହିପରି 9 ପ୍ରକାର ରସ ଓଡ଼ିଆରେ ବ୍ୟବହୃତ ହୁଏ। ମାତା ସରସ୍ୱତୀକୁ ମଧ୍ୟ ନବରସ ରୁଚିତା ଭାବେ ବିବେଚିତ କରାଯାଇଛି।
ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ଉପେନ୍ଦ୍ର ଭଞ୍ଜ ପୂର୍ବ କବିମାନେ ଶୃଙ୍ଗାର ବା ଆଦି ରସକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଫଳରେ ଅନ୍ୟ ରସ ଗୁଡ଼ିକର ବ୍ୟବହାର ପ୍ରାୟତଃ ନଗଣ୍ୟ ହୋଇପଡ଼ିଛି। କବି ଉପେନ୍ଦ୍ର ଭଞ୍ଜ କିନ୍ତୁ ନିଜ କାବ୍ୟରେ ସମସ୍ତ ରସର ପ୍ରୟୋଗ କରିଛନ୍ତି। ଏ ସମ୍ପର୍କରେ ସେ ସୁଭଦ୍ରା ପରିଣୟରେ ଉଲ୍ଲେଖ କରିଛନ୍ତି। ଏଇଟା ବି ପଢ଼ିପାରେ କ୍ୱେଶ୍ଚେନ୍, ଯେମିତିକି ଉପେନ୍ଦ୍ର ଭଞ୍ଜ ତାଙ୍କର ରସ ପ୍ରାୟତଃ ସବୁ ରସର ପ୍ରୟୋଗ କରିଛନ୍ତି କେଉଁ କାବ୍ୟରେ ଉଲ୍ଲେଖ କରାଯାଇଛି? ଆପଣମାନେ ଲେଖିବେ ସୁଭଦ୍ରା ପରିଣୟ। ସମଗ୍ର ଭାରତୀୟ ସାହିତ୍ୟରେ ମୋଟାମୋଟି ଭାବେ ନବରସ ମଧ୍ୟରୁ ମୁଖ୍ୟତଃ ତିନୋଟି ରସକୁ ଗ୍ରହଣ କରାଯାଇଛି, ଯେପରି ଶୃଙ୍ଗାର, ବୀର, କରୁଣ ରସ ବହୁତ ଭାବରେ ବ୍ୟବହାର କରିଛି। କିନ୍ତୁ ଉପେନ୍ଦ୍ର ଭଞ୍ଜ ତାଙ୍କ କବିତାରେ ନବରସର ସଫଳ ପ୍ରୟୋଗ ସ୍ୱୀକାର କରିଥିଲେ ହେଁ ବହୁ କାବ୍ୟ କୃତି ଏହି ତିନୋଟି ରସ ହିଁ ଦେଖିବାକୁ ମିଳିଛି। ତ ଏଇଠାରେ ଆମର ସଂଜ୍ଞାଟା ସରିଯାଇଛି। ଯଦି ଆପଣମାନେ ନିଷ୍ପତ୍ତି, ରସ ନିଷ୍ପତ୍ତି ଏବଂ ପ୍ରକାର ଭେଦକୁ ଯଦି ଆପଣମାନେ ନୋଟ୍ ଦରକାର ତାହେଲେ ମୋତେ କମେଣ୍ଟ କରିବେ, ମୁଁ ତାହା ନୋଟ୍ ଦେବି ଆପଣମାନଙ୍କୁ। ଠିକ୍ ଅଛି। ଆଉ ଆପଣମାନେ ଏଇଟା ଲେଖିଦେଲେ କିଛି ହେବନି, ଲେଖିବେ ପୁଣି ଯେଉଁଦିନ ଲେଖିବେ ତାହାକୁ ପଢ଼ିଦେବେ, ସେତେବେଳେ ଆପଣଙ୍କ ମନେ ହେଇଯିବ। ତ ଧନ୍ୟବାଦ, ଥ୍ୟାଙ୍କ ୟୁ।